ବଲାଙ୍ଗୀର ଜିଲ୍ଲା କୋରୁକୋଣ୍ଡା ବ୍ଲକ ସଦର ଗ୍ରାମର ଗ୍ରାମଦେବୀ ହେଉଛନ୍ତି ମା ମାଉଳି। ଗତ 15 ତାରିଖ ଠାରୁ ଆରମ୍ଭ ହୋଇଥିବା ପଦଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ। ସ୍ଥାନୀୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କହିବା ଅନୁଯାୟୀ କାହିଁ କେଉଁ କାଳରୁ ମା ମାଉଳିଙ୍କ ଗ୍ରାମ ନିକଟରେ ଥିବା ପାହାଡ଼ ଶିଖରରେ ରୁହନ୍ତି ଏବଂ ବିଭିନ୍ନ ପୂଜା ପର୍ବାଣୀରେ ପୂଜକ ଯାଇ ସେଠାରେ ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ହେଲେ ମା 2 ବର୍ଷରେ ଥରେ ପାହାଡ଼ ଶିଖରରୁ ତଳକୁ ଓହ୍ଲାଇ ଆସି ଭକ୍ତଙ୍କୁ ଦର୍ଶନ କରନ୍ତି। ଭକ୍ତମାନେ ଏହାକୁ ମା ମାଉଳି ବଡ଼ ଯାତ୍ରା ରୂପେ ପାଳନ କରିଥାନ୍ତି। ମାଙ୍କ ପୂଜକ ବଳରାମ ପୂଜାରୀଙ୍କ କହିବା ଅନୁଯାୟୀ ପୂର୍ବଜ ପୂଜକମାନେ ପ୍ରତ୍ୟେକ ଦିନ ପାହାଡ଼ ଶିଖରରେ ଥିବା ମାଙ୍କ ଆସ୍ଥାନକୁ ଯାଇ ପୂଜାର୍ଚ୍ଚନା କରନ୍ତି। ମା ମାଉଳିଙ୍କ ଯାତ୍ରା କୋରୁକୋଣ୍ଡାଠାରେ 4 ଦିନ ଧରି ଅନୁଷ୍ଠିତ ହେଉଛି। ବହୁତ ଦୂରଦୂରାନ୍ତରୁ ଭକ୍ତମାନେ ସବୁ ଆସି ଦର୍ଶନ କରୁଛନ୍ତି। ଲୋକମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି। ଲୋକମାନେ ଯେମିତି ସହଜରେ ଦର୍ଶନ କରିପାରିବେ ସେ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ଦୂରଦୂରାନ୍ତରୁ ସବୁ ଭକ୍ତ ଆସି ଏଠାରେ ସମାଗମ କରୁଛନ୍ତି। ତେବେ ବର୍ତ୍ତମାନ 2 ବର୍ଷରେ ଥରେ ସେଠାକୁ ଯାଇ ମାଙ୍କୁ ଆବାହନ କରି ଆଣି ପାଦଦେଶରେ ପୂଜା କରାଯିବା ସହିତ ମାଙ୍କୁ ନଗର ଭ୍ରମଣ କରାଇ ଅସ୍ଥାୟୀ ମଣ୍ଡପରେ ବିରାଜ କରାନ୍ତି। ପରମ୍ପରା ଶେଷରେ 4 ଘଣ୍ଟା ସମୟରେ ମାଙ୍କୁ ବିଦାୟ ଦିଆଯାଏ। ପାହାଡ଼ରୁ ମାଉଳି ମାଙ୍କୁ ଆଣିଛନ୍ତି। 4 ଦିନ ଧରିକି ଯାତ୍ରା ଏଠି ଚାଲୁଛି। ଆମ ଚାରିଆଡ଼ ଲୋକ ଜମା ହେଇକି ଏଠି ବହୁତ ଖୁସି ଲାଗୁଛି। ସବୁ ପିଲା ଛୁଆ କାହାର ନଥିଲେ ମାନସିକ ତାଙ୍କର ପୂର୍ଣ୍ଣ ହଉଛି। ପିଲା ଛୁଆକୁ ଆଣିକିରି ବାଳ କାଢୁଛନ୍ତି, ଆଉ ବଳି ପକଉଛନ୍ତି। ସେଠୁ ଆଣିଲା ବେଳକୁ ପାଦକୁ ପୂଜା କରିକି ଲକ୍ଷେ ବଳି କରିକିରି ଏଠି ରାମଦେବୀ ପାଖରେ ପହଞ୍ଚଉଛନ୍ତି। ଏହି ବଡ଼ଯାତ୍ରା ଅବସରରେ ମୀନା ବଜାର ସେଠାରେ ବସିଥାଏ। ଯାତ୍ରାରେ ମାଙ୍କୁ ଦର୍ଶନ କରିବାକୁ ଆସିଥିବା ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ପ୍ରଶାସନ ମୁତୟନ ରହିଥିବା ବେଳେ ବହୁ ଭିଡ଼କୁ ଦୃଷ୍ଟିରେ ରଖି ଆୟତ୍ତ କରିବା ପାଇଁ ସ୍ଥାନୀୟ ଦମକଳ ବାହିନୀକୁ ମୁତୟନ କରାଯାଇଥିଲା। ଏଇଟା ଆମେ ମାଉଳି ମା ଯାତ୍ରା କହୁଛୁ। ଆମେ ମାଲକାନଗିରି ଯେଉଁ 2 ବର୍ଷକୁ ଥରେ ହେବ ସେଇଟାକୁ ବଡ଼ ଯାତ୍ରା ବୋଲି କହିବୁ, ଆମେ ଆଉ ବଡ଼ ଯାତ୍ରା ବୋଲି କହିବୁନି। ସେ ସବୁଠୁ ବଡ଼ ଜିଲ୍ଲା ସ୍ତରୀୟ, ଏଇଟା ଆମର ବ୍ଲକ ସ୍ତରୀୟ। ଏଇ ଏତିକି ମହାତ୍ମ ୟାର ଏଠି ଯେଉଁ ସବୁ ମାନସିକ କରୁଛନ୍ତି, କିଏ କୁକୁଡ଼ା ଆଣିଛନ୍ତି, କିଏ କ'ଣ ଏଇସବୁ ମାନସିକ ଧାରି କ'ଣ ତାଙ୍କ ମାନସିକ କରୁଥିବେ, ମୁଁ ଅମକ ଦେବି ସମକ ଦେବି, ଠିକ୍ ହେଲା ତାଙ୍କ କାମ ଯଦି ଠିକ୍ ହେଲା ତାଙ୍କେ ଗୋଟେ ବିଶ୍ୱାସର ସହିତ ଭୋଗ ପାଇଁ ଆଣୁଛନ୍ତି। ତେବେ ଦୂରଦୂରାନ୍ତରୁ ଆସିଥିବା ଭକ୍ତଙ୍କୁ କୌଣସି ପ୍ରକାରର ସମସ୍ୟା ନ ହେଉ ଏଥିପ୍ରତି ଦୃଷ୍ଟି ଦେଇ ସ୍ଥାନୀୟ ଯୁବକ ସଂଘ ସଦସ୍ୟଙ୍କ ସମେତ ବ୍ଲକ ଡ୍ରାଇଭର ମହାସଂଘର କର୍ମକର୍ତ୍ତା ମୁର୍ଜା କମିଟିର ସଦସ୍ୟମାନେ ଉପସ୍ଥିତ ରୁହନ୍ତି ବୋଲି ପୂଜା କମିଟି ସଭାପତି କୈଳାଶ ଦୋରା କହିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।